ହଁ, ମୁଁ ଘର ଭାଙ୍ଗି। ମୁଁ ହିଁ ସମସ୍ତଙ୍କର ଘର ଭାଙ୍ଗିଛି। ଦର୍ଶକ ବନ୍ଧୁ, ଏମିତି କହି ପୋଡକାଷ୍ଟରେ କାନ୍ଦିଥିଲେ ଜାଗୃତି ଶୁକ୍ଳା। ଏମିତି କଥା କହି କାହିଁକି କାନ୍ଦିଥିଲେ ଜାଗୃତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅନୁଭବ ଆଉ ଜାଗୃତିଙ୍କର ପରକୀୟା ପ୍ରୀତିକୁ ନେଇ ଏମିତି ଘଟିଥିଲା ଘଟଣା। ଜାଗୃତିଙ୍କ କହିବା କଥା ଯେ, ଅନୁଭବଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନେକ ଥର ଜାଗୃତିଙ୍କୁ ଗାଳି ଦେଇଛନ୍ତି। ଆଉ ଗାଳି ଦେବାଟା କେତେଦୂର ଠିକ୍, ତାହା ଆପଣ ବି ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଥିଲେ ବିବାହିତା ନାରୀ। ଆଉ ଗୋଟେ ବିବାହିତା ନାରୀର ସ୍ୱାମୀଙ୍କ ସହ ଯଦି ଅନ୍ୟ ନାରୀ ସମ୍ପର୍କ ରଖେ, ତାହେଲେ ଗାଳି ଶୁଣିବାକୁ ପଡ଼ିବ ନିଶ୍ଚିତ। ଠିକ୍ ସେହି କାମ କରିଥିଲେ ବର୍ଷା। ଅନୁଭବଙ୍କୁ ଲୁଚି ଲୁଚି ଭଲ ପାଉଥିଲେ ଜାଗୃତି। ଆଉ ବର୍ଷା ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ଜାଗୃତିଙ୍କୁ ବହେ ଗାଳି କରିଥିଲେ। ସେ କଥାକୁ ନେଇ ଅନୁଭବ ବର୍ଷାଙ୍କ ମଧ୍ୟରେ ସବୁବେଳେ ହୁଏ ଝଗଡ଼ା। ଏମିତି କିଛି ଦିନ ହେଲା ପରେ ଅନୁଭବ ବର୍ଷାଙ୍କୁ ଦେଇଥିଲେ ଡିଭୋର୍ସ। ଆଉ ତାପରେ ସତକୁ ସତ ଜାଗୃତିଙ୍କୁ ବାହା ହୋଇଗଲେ। ସେଇ କଥାକୁ ନେଇ ବର୍ଷା କାନ୍ଦି କାନ୍ଦି ଜାଗୃତିଙ୍କୁ କହିଥିଲେ, "ତୁ ଗୋଟେ ଘର ଭାଙ୍ଗି। ତୁ ମୋ ସ୍ୱାମୀଙ୍କୁ ଛଡ଼େଇ ନେଲୁ, ମୋ ସଂସାରକୁ ଭାଙ୍ଗିଦେଲୁ। ତୁ ବି ଖୁବ୍ ଶୀଘ୍ର କାନ୍ଦିବୁ। ତୁ ଗୋଟେ ଚରିତ୍ରହୀନା ନାରୀ। ତୁ ମୋ ଆଖି ଲୁହରେ ଧ୍ୱଂସ ହେଇଯିବୁ।" ଦର୍ଶକ ବନ୍ଧୁ, ଯେ କେହି ବି ଏମିତି କଥା କହିପାରେ, କାରଣ ଗୋଟେ ନାରୀର ସବୁକିଛି ହୋଇଥାଏ ତା ସ୍ୱାମୀ। ଆଉ ଯେତେବେଳେ ଗୋଟେ ବିବାହିତା ନାରୀ ପାଖରୁ ତା ସ୍ୱାମୀକୁ ଛଡ଼ାଇ ନେଲା ପରେ ସେ ବାଘୁଣୀ ଭଳି ଲଢ଼େଇ କରିବାକୁ ପଛାଏ ନାହିଁ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।